जय भीरनाथ। भगवान की इच्छा पूर्ण हो, जगत कल्याण हो। ଆଜ୍ଞା ଆଜି ବିଷୟଟା ଦେଖିଥିଲି, ଯେଉଁ ପିଲାଙ୍କର ପେଟଟା କୌଣସି ଅଛି କ'ଣ ହେଉଛି, ସେଇଟା ହଳଦୀ ପାଣି ସେଇଟା ପାଉଡ଼ର ସହିତ ସବୁ ପେଟକୁ ସଫା କରିଦେବ ପୁରା। ସେଇଟା ସମ୍ପୂର୍ଣ୍ଣ କଥା, ସେଇଟା ଟ୍ରାଏ କରିକି ଦେଖନ୍ତୁ, ଟିକେ ଭଲ ଲାଗିବନି। ଔଷଧ ଭଲ ଲାଗିବନି ନା। ବାହାର ଖାଦ୍ୟ ଯେଉଁ ଖାଉଛନ୍ତି, ଯେଉଁ ଚିନିଟା ଖାଆନ୍ତୁ। ଠାକୁର କହୁଛନ୍ତି ତମେ ଗୁଡ଼ ଖାଅ, ଚିନି ନ ଖାଇକି। ଚିନିଟା ନ ବନେଇକି ଚିନିଟା ନ ବନେଇକି ଚିନିଟା ଖାଆନ୍ତୁନି। ଚିନିଟା ନ ଖାଇକି ଠାକୁର ତମେ ଗୁଡ଼ ଖାଅ। ଠାକୁର ସକାଳୁ ଉଠି ଗରମ ପାଣି ଗରମ କରି ପିଅ। ଏଇଟା ବି ଠାକୁର ଯାହା କହନ୍ତି ଭଲ ପାଇଁ କହନ୍ତି, କିଛି ଖରାପ ବି କୁହନ୍ତିନି। ଏଇଟା ଗୋଟେ ଭଲ ଅଛି, ସେଇର ଗୋଟେ କାମ ଥାଏ। ଆଉ ଯଦି ପୋକ କାମୁଡ଼ିଦିଏ, ସେଇଟା ବେଶୀ ବିଷ ହେଇଯାଏ। ବିଷ ଯଦି ହେଇଯାଏ, ଘିଅ ଟିକେ ଲଗେଇଦେବେ କି କ'ଣ ଗୋଟେ ଲଗେଇଦେବେ। ଘିଅ ଯଦି ଲଗେଇଦେବେ, ସେଇଟା ପୁରା ଯେଉଁ ପୋକଟା କାମୁଡ଼ିଦେବ ବିଷ ହେଇଦେବ, ବିଷରେ ସବୁ ନେଇଯିବ। ବିଷ ଲାଗିଲା ଆଉ ଥରେ ପକେଇଦେବେ, ସେ ପୁରା ନେଇକି ପଳେଇବେ ସେ ଆପେ ଆପେ। ସମ୍ପୂର୍ଣ୍ଣ କିଛି ହବନି। ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି 2 ନମ୍ବର, ଆଉ ଯଦି ସାପ କାମୁଡ଼ିଦେଲା ସେଇଠି ବିଷ ହେଇଯାଏ। ଯଦି କୁକୁଡ଼ା କାମୁଡ଼ିଦେଲା କୁକୁରରେ ବିଷ ହେଇଯାଏ। ଯେଉଁ ଜୀବଜନ୍ତୁ ହୋଇଥାଏ ସେଇଟା ପୁରା ବିଷ ହେଇଯାଏ। ଚା ଦେବ ଘିଅରେ କାମ ଦେବ, ବୁଝିଲେ। ଆଉ ଡକ୍ଟର କେତେବେଳେ କୁହନ୍ତି ଏଇଟା ଖାଅ, ଔଷଧ ବେଶୀ ଯଦି ଖାଇବେ ବେଶୀ, ଆଉ ଡକ୍ଟର ଆସିକି ଗୋଟେ ଚାପଡ଼ା ପକାଇବେ। ଚାରିଟା ଚାପଡ଼ା ମାରିବେ। କହିଲେ କ'ଣ ଏତେ ଖାଉଛ ଯେ କିଛି ହେଉନି, ବାହାରି ଯାଅ। ଏଇଟା ମୋର ଏଇଟା କି କଥା କ'ଣ ଦେହ ମାନେ ଚାପଡ଼ା ମାରିବ ଗୋଟେ ବାପା ପାଗଳ ହେଇଯାଇଛି ନା ଏମିତି। ଏଇଟା କି କଥା? ଏଇଟା ଭଲ କଥା ନୁହେଁ। ନୁଚା ନୁଚି ଖେଳଟା ଭଲ ନୁହେଁ।